ରାଜୁର ସ୍କୁଲରେ ଆଜି ପରିବାର ଦିବସ ପାଳନ କରାଯାଉଛି। ପ୍ରତି ପିଲା ଜଣ ଜଣ କରି ତାଙ୍କର ପରିବାରକୁ ତାଙ୍କର କ୍ଲାସ୍ ସହିତ ପରିଚିତ କରାଉଛନ୍ତି। ରାଜୁ ମଧ୍ୟ ତାର ପୁରା ପରିବାର ସହିତ ସ୍କୁଲ ଆସିଛି। ଯେତେବେଳେ ରାଜୁର ପାଳି ଆସିଲା, ସେ ନିଜର ପରିବାର ସହିତ କ୍ଲାସ୍ ସମ୍ମୁଖରେ ଆସି ଛିଡ଼ା ହେଲା ଏବଂ ସମସ୍ତଙ୍କର ପରିଚୟ ଦେଲା। ଇ ହେଉଛନ୍ତି ମୋର ବାପା। ମୋର ବାପାଙ୍କ ନାମ ପ୍ରକାଶ ଅଟେ। ଇ ମୋର ମା ଅଟନ୍ତି, ତାଙ୍କ ନାମ ହେଉଛି କବିତା। ଇ ହେଉଛି ମୋର ଭଉଣୀ, ତାର ନାମ ଦୀପିକା, କିନ୍ତୁ ଆମେ ତାକୁ ସ୍ନେହରେ ଦୀପୁ ବୋଲି ଡାକୁ। ଏବଂ ଇ ହେଉଛନ୍ତି ମୋର ଜେଜେମା, ସେ ଘରେ ସବୁଠାରୁ ବଡ଼ ଅଟନ୍ତି, ତାଙ୍କ ନାଁ ହେଉଛି ଲଳିତା ଦେବୀ। ସମଗ୍ର କ୍ଲାସ୍ ରାଜୁର ପରିବାର ସହିତ ମିଶି ବହୁତ ଖୁସି ହେଲେ। ଏବେ ସମସ୍ତ ପରିବାର ଏକ ସହିତ ଫଟୋ ଉଠାଇଲେ ଏବଂ ଘରକୁ ଫେରିଲେ। ଆସ ରାଜୁର ପରିବାରର ଫଟୋକୁ ଦେଖିବା। ଚିନ୍ତା କର ଏବଂ କୁହ ଯେ ପରିବାରର ଅଲଗା ଅଲଗା ବ୍ୟକ୍ତିମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଟନ୍ତି, ଏ ଦୁଇ ଜଣ ବାପ ପୁଅ ଅଟନ୍ତି, ଏ ଦୁଇ ଜଣ ମା ଝିଅ ଅଟନ୍ତି, ଏ ଦୁଇ ଜଣ ଭାଇ ଭଉଣୀ ଅଟନ୍ତି, ଏ ଦୁଇ ଜଣ ଜେଜେମା ନାତି ଅଟନ୍ତି, ଏ ଦୁଇ ଜଣ ମା ପୁଅ ଅଟନ୍ତି। ସେହିପରି ନିଜ ପରିବାର ମଧ୍ୟରେ ସମସ୍ତେ ପରସ୍ପର ସହିତ କିପରି ସମ୍ପୃକ୍ତ ସେ ବିଷୟରେ ଚିନ୍ତା କର। ଆସ ଚିତ୍ରକୁ ପୁଣି ଥରେ ଧ୍ୟାନ ସହକାରେ ଦେଖିବା। ଦୀପିକାର ଆଖି ପୁରା ତାର ମାମା ପରି। ରାଜୁ ଓ ତାର ବାପାଙ୍କର କେଶ ପୁରା ସମାନ ଅଟେ। ସେ ଦୁହିଁଙ୍କର ଖାଇବାର ପସନ୍ଦ ମଧ୍ୟ ଏକାପରି। ଗୋଟିଏ ପରିବାରର ଲୋକମାନଙ୍କର ଅନେକ ବିଷୟ ସମାନ ହୋଇଥାଏ। ତୁମେ କୁହ ଯେ ତୁମେ କାହା ପରି ଦେଖାଯାଉଛ, ତୁମର ଅଭ୍ୟାସ କାହା ସହିତ ସମାନ ଅଟେ। ରାଜୁର ଘରର ଘଣ୍ଟା ବାଜିଲା, ଦେଖିବା କିଏ ଆସିଛନ୍ତି। ଏ ହେଉଛି ପୁଷ୍ପା, ସେ ରାଜୁ ଘରକୁ ବାସନ ଧୋଇବାକୁ ଆସିଥାଏ। ପୁଷ୍ପା ସହର ବାହାରେ ଏକ ବସ୍ତିରେ ରୁହେ। ତାଙ୍କ ଘରେ ଅନେକ ସଦସ୍ୟ ଅଛନ୍ତି, ମା ବାପା, ଦୁଇ ଭାଇ, ଗୋଟେ ଛୋଟ ଭଉଣୀ ଓ ଜଣେ ଦାଦା ପୁଅ ଭାଇ ମଧ୍ୟ। ପୁଷ୍ପା ସ୍କୁଲ ସରିବା ପରେ କାମ କରିବା ଆରମ୍ଭ କରିଦେଇଥିଲା। ତାଙ୍କ ଘରେ ସମସ୍ତେ କିଛି ନା କିଛି କାମ କରନ୍ତି। ବାପା ଧୋବା ଅଟନ୍ତି ଏବଂ ମା ଓ ଭାଇ ଆଇରନ୍ କରିବା କାମ କରନ୍ତି। ଛୋଟ ଭାଇ ଭଉଣୀ ପଢ଼ୁଛନ୍ତି। ଦାଦା ପୁଅ ଭାଇ ସହରରେ ଦିନ ମଜୁରିଆ ଅଟେ। ଘର କାମରେ ମଧ୍ୟ ସମସ୍ତେ ପରସ୍ପରର ସାହାଯ୍ୟ କରନ୍ତି। ପରିବାର ଆମର ପ୍ରଥମ ସ୍କୁଲ ଅଟେ। ଏଠାରେ ଆମେ ବହୁତ କିଛି ଶିଖିଥାଉ। ରାଜୁ ତାର ମାମାଠାରୁ ଖାଦ୍ୟ ପ୍ରସ୍ତୁତି ଶିଖିଛି ଏବଂ ତାର ଜେଜେମାଙ୍କ ଠାରୁ ବହୁତ ଗପ ଜାଣିଛି। ପୁଷ୍ପାକୁ ତାର ଦାଦା ପୁଅ ଭାଇ ସାଇକେଲ ଚଳାଇବା ଶିଖାଇଛି ଏବଂ ତାର ମାଙ୍କ ଠାରୁ ସେ ଅନେକ ପ୍ରକାର ପାରମ୍ପରିକ ଗୀତ ଶିଖିଛି। ଉଭୟ ତାଙ୍କର ପରିବାରରୁ ଆଦର୍ଶ ଓ ଉତ୍ତମ ବ୍ୟବହାରର ଜ୍ଞାନ ମଧ୍ୟ ପ୍ରାପ୍ତ କରିଛନ୍ତି। ଉଭୟଙ୍କ ଘରେ କିଛି ପରମ୍ପରା, କିଛି ନିୟମ ରହିଛି। ରାଜୁ ଘରେ ବଡ଼ ପାଟିରେ କଥା ହେବାକୁ ପସନ୍ଦ କରାଯାଏ ନାହିଁ। ପୁଷ୍ପା ଘରେ ରୋଷେଇ ଘରକୁ ଚପଲ ପିନ୍ଧିକରି ଆସିବା ମନା ଅଟେ। କ'ଣ ତୁମ ଘରେ ମଧ୍ୟ କିଛି ପରମ୍ପରା ଓ ନିୟମ ରହିଛି? ସେଗୁଡ଼ିକ କ'ଣ? ଯେତେବେଳେ ରାଜୁର ମନ ଦୁଃଖ ଥାଏ, ସେ ନିଜର ବାପାଙ୍କଠାରୁ ପରାମର୍ଶ ନେଇଥାଏ। ଯେତେବେଳେ ତାର କିଛି ନୂଆ ଶିଖିବାର ଆଗ୍ରହ ଥାଏ, ସେତେବେଳେ ସେ ତାର ମା ବା ବାପାଙ୍କ ପାଖକୁ ଯାଇ ବହୁତ ପ୍ରଶ୍ନ ପଚାରିଥାଏ। ପୁଷ୍ପାକୁ ତାର ଛୋଟ ଭଉଣୀ ସହିତ ଖେଳିବାକୁ ବହୁତ ଭଲ ଲାଗେ। ଯେତେବେଳେ ସେ ତାର ଭଉଣୀ ସହିତ ଖେଳିଥାଏ, ସେତେବେଳେ ସେ ତାର ସମସ୍ତ କ୍ଲାନ୍ତିକୁ ଭୁଲି ଯାଇଥାଏ। ପୁଷ୍ପା ଓ ରାଜୁ ଉଭୟ ତାଙ୍କର ପରିବାରକୁ ବହୁତ ଭଲ ପାଆନ୍ତି। ସେ ଦୁଇ ଜଣ ତାଙ୍କ ଘରେ ବଡ଼ମାନଙ୍କର ସମ୍ମାନ କରନ୍ତି ଏବଂ କାମରେ ମଧ୍ୟ ସାହାଯ୍ୟ କରନ୍ତି। ରାଜୁ ରୋଷେଇରେ ସାହାଯ୍ୟ କରେ, ପୁଷ୍ପା ତାର ବାପାଙ୍କ ସହିତ ବଜାରରୁ ସଉଦା ଆଣିବାରେ ସାହାଯ୍ୟ କରିଥାଏ। ଆଜି ଆମେ ଦେଖିଲୁ ଓ ଜାଣିଲୁ ଯେ ରାଜୁ ଓ ପୁଷ୍ପାର ପରିବାରରେ କିଏ କିଏ ଅଛନ୍ତି ଏବଂ ସେମାନେ ସମସ୍ତେ ପରସ୍ପର ସହିତ କିପରି ସମ୍ପୃକ୍ତ ଅଟନ୍ତି। ଆମେ ମଧ୍ୟ ବୁଝିଲୁ ଯେ ଗୋଟିଏ ପରିବାରର ଲୋକମାନଙ୍କର ମୁହଁ ଓ ଅଭ୍ୟାସ ସମାନ ହୋଇଥାଏ। ଆମେ ଆମର ପରିବାରର ଲୋକଙ୍କ ଠାରୁ ବହୁତ କିଛି ଶିଖିଥାଉ ଓ ଆମେ ସେମାନଙ୍କୁ ବହୁତ ଭଲ ପାଇଥାଉ। ପରିବାରର ମୂଲ୍ୟବୋଧରେ ସାମିଲ ରହିଛି ଛୋଟମାନଙ୍କୁ ସ୍ନେହ ଓ ବଡ଼ମାନଙ୍କୁ ସମ୍ମାନ। ପରିବାରରୁ ହିଁ ଆମେ ଠିକ୍ ଭୁଲ, ପରମ୍ପରା, ବ୍ୟବହାର ଓ ଉତ୍ତମ ମୂଲ୍ୟବୋଧ ବିଷୟରେ ଜାଣିବାକୁ ପାଇଥାଉ। ତେଣୁ ପିଲାମାନେ ଭାବ ଯେ ତୁମେ ତୁମ ପରିବାରଠାରୁ କ'ଣ କ'ଣ ଶିଖିଛ, କାରଣ ତୁମର ପରିବାର ହିଁ ତୁମର ପ୍ରଥମ ସ୍କୁଲ ଅଟେ।